ରିପ୍ରଡକ୍ଟିଭ୍ ଜେନେଟିକ୍ ସ୍କ୍ରିନିଂ ଅର୍ଥ ହେଉଛି ଜଣେ ବ୍ୟକ୍ତିର ନିର୍ଦ୍ଦିଷ୍ଟ କ୍ରୋମୋଜୋମ୍ କିମ୍ବା ଜିନ୍ ଯାଞ୍ଚ କରିବା, ଯାହା ଜେନେଟିକ୍ ରୋଗ ସହିତ ଜଡ଼ିତ କୌଣସି ଅସ୍ୱାଭାବିକତାକୁ ସୂଚିତ କରେ। ପ୍ରଜନନ ଜେନେଟିକ୍ ପରୀକ୍ଷଣ ଲୋକମାନଙ୍କୁ ଗର୍ଭଧାରଣ ପୂର୍ବରୁ ଆଇଭିଏଫ୍ ପ୍ରକ୍ରିୟାରେ ଗର୍ଭବତୀ ହେବା ବିଷୟରେ ଅବଗତ ଚୟନ କରିବାକୁ ସକ୍ଷମ କରେ, ଯେତେବେଳେ ଏକ ଗର୍ଭଧାରଣ ପୂର୍ବରୁ ଚାଲିଛି କିମ୍ବା ଯେତେବେଳେ ଦମ୍ପତି ଗର୍ଭାବସ୍ଥା କ୍ଷତି କିମ୍ବା ବାରମ୍ବାର ଗର୍ଭପାତକୁ ବୁଝିବାକୁ ଚାହାନ୍ତି। ଏହା ଏକ ଭ୍ରୂଣ ଚୟନ କରିପାରେ, ଯାହାର ଫଳସ୍ୱରୂପ ଏକ କାର୍ଯ୍ୟକ୍ଷମ ଗର୍ଭଧାରଣ ହେବାର ସମ୍ଭାବନା ଅଛି ଏବଂ ଜେନେଟିକ୍ ବ୍ୟାଧି ପ୍ରକାଶ କରିପାରେ, ଯାହା ପରବର୍ତ୍ତୀ ପିଢ଼ିକୁ ପ୍ରଭାବିତ କରିପାରେ। ପ୍ରଜନନ ଆନୁବଂଶିକ ପରୀକ୍ଷଣ ଲୋକମାନଙ୍କୁ ଗର୍ଭଧାରଣ ପୂର୍ବରୁ ଗର୍ଭଧାରଣ ବିଷୟରେ ସୂଚନା ଦେଇଥାଏ। ରିପ୍ରଡକ୍ଟିଭ୍ ଜେନେଟିକ୍ସ ନିମ୍ନଲିଖିତ ଉପାୟରେ ସଫଳ ଗର୍ଭଧାରଣ ସମ୍ଭାବନାକୁ ଉନ୍ନତ କରିବାରେ ସାହାଯ୍ୟ କରିପାରେ: ଗ୍ରହୀତାଙ୍କ ଗର୍ଭର ଆକଳନ, ପ୍ୟାରେଣ୍ଟାଲ ଆକଳନ, ଏମ୍ବ୍ରିଓ ଆକଳନ, ହଟ୍ ଫର୍ଟିଲାଇଜ୍ଡ ଏଗ୍ ଏମ୍ବ୍ରିଓ ବା ଭ୍ରୂଣର ଆକଳନ, ନବଜାତ ଶିଶୁର ଆକଳନ ଓ ସ୍କ୍ରିନିଂ। ରିପ୍ରଡକ୍ଟିଭ୍ ଜେନେଟିକ୍ ସ୍କ୍ରିନିଂର ପ୍ରକାର। ରିପ୍ରଡକ୍ଟିଭ୍ ଜେନେଟିକ୍ ସ୍କ୍ରିନିଂ ତିନିଟି ଭାଗରେ ବର୍ଗୀକୃତ କରାଯାଇପାରେ। Preconception genetic screening. Preconception genetic screening, ଯାହାକୁ କ୍ୟାରିୟର ସ୍କ୍ରିନିଂ ମଧ୍ୟ କୁହାଯାଏ, ଗର୍ଭଧାରଣ ପୂର୍ବରୁ କିମ୍ବା ଗର୍ଭାବସ୍ଥାରେ ଜଣେ ବ୍ୟକ୍ତି ଏକ ନିର୍ଦ୍ଦିଷ୍ଟ ଜେନେଟିକ୍ ବ୍ୟାଧିର ବାହକ କି ନାହିଁ ତାହା ନିର୍ଣ୍ଣୟ କରିବା ପାଇଁ କରାଯାଇଥିବା ଏକ ପରୀକ୍ଷା ପ୍ରକ୍ରିୟା। ସାଧାରଣତଃ ସୁସ୍ଥ ଥିବା ସତ୍ତ୍ୱେ, ଏକ ପ୍ରାୟତଃ ଜେନେଟିକ୍ ଅବସ୍ଥାର ପାରିବାରିକ ଇତିହାସ ନ ଥିବା ସତ୍ତ୍ୱେ, ବାହକମାନେ ପ୍ରଭାବିତ ହେବାକୁ ଥିବା ଶିଶୁକୁ ଜନ୍ମ ଦେବାର ସମ୍ଭାବନା ଅଧିକ ଥାଏ। ପ୍ରିନେଟାଲ ଜେନେଟିକ୍ ସ୍କ୍ରିନିଂ। ପ୍ରସବ ପୂର୍ବ ଜେନେଟିକ୍ ସ୍କ୍ରିନିଂ ହେଉଛି ସମ୍ଭାବ୍ୟ ପିତାମାତାଙ୍କୁ ସୂଚିତ କରିବା ପାଇଁ ଏକ ପରୀକ୍ଷା ପ୍ରକ୍ରିୟା, ଯାହା ସେମାନଙ୍କ ଭ୍ରୂଣର ଏକ ନିର୍ଦ୍ଦିଷ୍ଟ ଜେନେଟିକ୍ ଅବସ୍ଥା ଅଛି କି ନାହିଁ। ଏହି ପରୀକ୍ଷଣ ଦୁଇଟି ପର୍ଯ୍ୟାୟରେ କରାଯାଏ। ଅଣଆକ୍ରମଣାତ୍ମକ ସ୍କ୍ରିନିଂ ପରୀକ୍ଷାରୁ ଜଣାପଡ଼ିଛି ଯେ ଏକ ଭ୍ରୂଣ ନିର୍ଦ୍ଦିଷ୍ଟ ଜେନେଟିକ୍ ରୋଗ କିମ୍ବା ଜନ୍ମ ଅସ୍ୱାଭାବିକତା ପାଇଁ ବିପଦରେ ଅଛି। ଯଦି ସ୍କ୍ରିନିଂ ବିପଦ ସୂଚାଇଥାଏ, ତେବେ ବିପଦକୁ ନିଶ୍ଚିତ କରିବା କିମ୍ବା ପ୍ରତ୍ୟାଖ୍ୟାନ କରିବା ପାଇଁ ଆକ୍ରମଣାତ୍ମକ ଡାଇଗ୍ନୋଷ୍ଟିକ୍ ପରୀକ୍ଷା କରାଯାଏ। ଆଇଭିଏଫ୍ ସମୟରେ ଜେନେଟିକ୍ ସ୍କ୍ରିନିଂ। ଇନଭିଟ୍ରୋ ଫର୍ଟିଲାଇଜେସନ୍ ବା ଆଇଭିଏଫ୍ ସମୟରେ ଜେନେଟିକ୍ ସ୍କ୍ରିନିଂ ସମୟରେ ନିଷିଦ୍ଧ ଭ୍ରୂଣର କୋଷଗୁଡ଼ିକର ଜେନେଟିକ୍ ମେକଅପ୍ର ମୂଲ୍ୟାଙ୍କନ ହୋଇଥାଏ। ଜେନେଟିକ୍ ଟେଷ୍ଟିଂ ଏକ ଆଇଭିଏଫ୍ ଥେରାପିର ଏକ ଅତ୍ୟାବଶ୍ୟକ ତଥା ଆହ୍ୱାନପୂର୍ଣ୍ଣ ପଦକ୍ଷେପ, ଯାହା ଏକ ସୁସ୍ଥ ସାଧାରଣ ଶିଶୁ ପ୍ରସବକୁ ସୁନିଶ୍ଚିତ କରେ। 35 ବର୍ଷରୁ ଅଧିକ ବୟସ୍କ ଅଧିକାଂଶ ମହିଳା, ଯେଉଁମାନେ ଆଇଭିଏଫ୍ ଚକ୍ର ଦେଇ ଗତି କରୁଛନ୍ତି, ସେମାନଙ୍କୁ ଏହା କରିବାକୁ ସୁପାରିଶ କରାଯାଏ। ଏହି ପରୀକ୍ଷଣ କରିବା ପାଇଁ ଅନ୍ୟାନ୍ୟ ସଙ୍କେତ ମଧ୍ୟରେ ବାରମ୍ବାର ଆଇଭିଏଫ୍ ବିଫଳତାର ଇତିହାସ, ଜେନେଟିକ୍ ସମସ୍ୟାର ପାରିବାରିକ ଇତିହାସ, ଗର୍ଭପାତ କିମ୍ବା ଅତୀତରେ ଜେନେଟିକ୍ ଅସ୍ୱାଭାବିକତା ଥିବା ପିଲାଙ୍କ ଜନ୍ମ ଅନ୍ତର୍ଭୁକ୍ତ। आइए ଆସନ୍ତୁ एक ପ୍ରତିଟି एक करके ବିଷୟରେ सभी ଗୋଟିକ प्रकारों ପରେ को ଗୋଟିଏ समझते हैं। ବୁଝିବା। ଗର୍ଭଧାରଣ ପୂର୍ବରୁ ବ୍ୟକ୍ତି ଓ ଦମ୍ପତିକୁ ସେମାନଙ୍କର ଜେନେଟିକ୍ ସ୍ୱାସ୍ଥ୍ୟ ବିଷୟରେ ମୂଲ୍ୟବାନ ସୂଚନା ପ୍ରଦାନ କରିବା ପାଇଁ ପ୍ରାକ୍ ଗର୍ଭଧାରଣ ଜେନେଟିକ୍ ସ୍କ୍ରିନିଂର ଉଦ୍ଦେଶ୍ୟ। ପ୍ରାକ୍ ଗର୍ଭଧାରଣ ପରାମର୍ଶ ହେଉଛି ଏକ ପ୍ରକ୍ରିୟା, ଯେଉଁଠାରେ ଦମ୍ପତିମାନେ ସେମାନଙ୍କ ପ୍ରଜନନ ଯୋଜନା ବିଷୟରେ ଆଲୋଚନା କରିବା ଏବଂ ସମ୍ଭାବ୍ୟ ଜେନେଟିକ୍ ବିପଦ ଆକଳନ କରିବା ପାଇଁ ଜଣେ ଯୋଗ୍ୟ ଜେନେଟିକ୍ ପରାମର୍ଶଦାତା କିମ୍ବା ସ୍ୱାସ୍ଥ୍ୟ ସେବା ପେସାଦାରଙ୍କ ସହିତ ସାକ୍ଷାତ କରନ୍ତି। ଏଥିରେ ସେମାନଙ୍କର ପାରିବାରିକ ଚିକିତ୍ସା ଇତିହାସ, ଜେନେଟିକ୍ ବିପଦ ଏବଂ ସେମାନଙ୍କ ଭବିଷ୍ୟତ ପିଲାମାନଙ୍କ ଉପରେ ସମ୍ଭାବ୍ୟ ପ୍ରଭାବର ବ୍ୟାପକ ମୂଲ୍ୟାଙ୍କନ ଅନ୍ତର୍ଭୁକ୍ତ। ଜେନେଟିକ୍ କାଉନସେଲିଂ ସମ୍ଭାବ୍ୟ ପିତାମାତାଙ୍କ ପରୀକ୍ଷା ବିକଳ୍ପ ବିଷୟରେ ଅବଗତ ନିଷ୍ପତ୍ତି ନେବା ସମ୍ବନ୍ଧରେ ଜେନେଟିକ୍ କାଉନସେଲିଂ ପ୍ରକ୍ରିୟା ଦ୍ୱାରା ସହାୟକ ହୋଇଥାଏ। ପରିବାର ନିୟୋଜନ, ଜେନେଟିକ୍ ଟେଷ୍ଟିଂ ଏବଂ ଡାୟଗ୍ନୋଷ୍ଟିକ୍ ଟେଷ୍ଟିଂ। ପ୍ରାକ୍ ଗର୍ଭଧାରଣ ଜେନେଟିକ୍ କାଉନସେଲିଂ। ପ୍ରାକ୍ ଗର୍ଭଧାରଣ କାଉନସେଲିଂ ଆପଏଣ୍ଟମେଣ୍ଟ ସମୟରେ କ'ଣ ହୋଇଥାଏ? ଏକ ପ୍ରାକ୍ ଗର୍ଭଧାରଣ କାଉନସେଲିଂ ଆପଏଣ୍ଟମେଣ୍ଟ ସମୟରେ ଦମ୍ପତିମାନେ ନିମ୍ନଲିଖିତ ବିଷୟକୁ ଆଶା କରିପାରିବେ: ଡାକ୍ତରୀ ଏବଂ ପାରିବାରିକ ଇତିହାସର ସମୀକ୍ଷା, ଜେନେଟିକ୍ କାଉନସେଲର ଦମ୍ପତିଙ୍କ ଚିକିତ୍ସା ଇତିହାସ ବିଷୟରେ ବିସ୍ତୃତ ପ୍ରଶ୍ନ ପଚାରିବେ, ଯେଉଁଥିରେ ପରିବାରର କୌଣସି ପୁରୁଣା ରୋଗ, ଜେନେଟିକ୍ ଅବସ୍ଥା କିମ୍ବା ଜନ୍ମଗତ ତ୍ରୁଟି ଅନ୍ତର୍ଭୁକ୍ତ। ଏହି ସୂଚନା ସମ୍ଭାବ୍ୟ ଜେନେଟିକ୍ ବିପଦକୁ ଚିହ୍ନଟ କରିବାରେ ସାହାଯ୍ୟ କରେ, ଯାହା ସେମାନଙ୍କ ଭବିଷ୍ୟତର ପିଲାମାନଙ୍କୁ ପ୍ରଭାବିତ କରିପାରେ। ଜେନେଟିକ୍ ବିପଦର ଆକଳନ। ଜେନେଟିକ୍ କାଉନସେଲର ସେମାନଙ୍କ ପାରିବାରିକ ଇତିହାସ ଏବଂ ଜାତି ଆଧାରରେ ଦମ୍ପତିଙ୍କ ଜେନେଟିକ୍ ରୋଗ ବହନ କରିବାର ବିପଦର ମୂଲ୍ୟାଙ୍କନ କରିବେ। ଏହି ଆକଳନ ଅଧିକ ପରୀକ୍ଷଣ କିମ୍ବା ଜେନେଟିକ୍ ସ୍କ୍ରିନିଂର ଆବଶ୍ୟକତାକୁ ନିର୍ଦ୍ଧାରଣ କରିବାରେ ସାହାଯ୍ୟ କରେ। ଜେନେଟିକ୍ କ୍ୟାରିୟର ଟେଷ୍ଟିଂ। ଆକଳନ ଆଧାରରେ ଜେନେଟିକ୍ କାଉନସେଲର ଜଣେ କିମ୍ବା ଉଭୟ ପାର୍ଟନରଙ୍କ ପାଇଁ ନିର୍ଦ୍ଦିଷ୍ଟ ଜେନେଟିକ୍ ପରୀକ୍ଷା ପାଇଁ ସୁପାରିଶ କରିପାରିବେ। ଏହି ପରୀକ୍ଷଣଗୁଡ଼ିକ ନିର୍ଦ୍ଦିଷ୍ଟ ଜେନେଟିକ୍ ଅବସ୍ଥାର ବାହକମାନଙ୍କୁ ଚିହ୍ନଟ କରିପାରେ, ସେମାନଙ୍କୁ ସନ୍ତାନମାନଙ୍କ ନିକଟକୁ ଯିବାର ବିପଦ ଆକଳନ କରିପାରିବେ ଏବଂ ଭବିଷ୍ୟତର ପ୍ରଜନନ ପସନ୍ଦକୁ ମାର୍ଗଦର୍ଶନ କରିପାରିବେ। ଶିକ୍ଷା ଓ ସୂଚନା। ଜେନେଟିକ୍ ପରାମର୍ଶଦାତା ଜେନେଟିକ୍ସ, ଉତ୍ତରାଧିକାରୀ ଢାଞ୍ଚା ଏବଂ ନିର୍ଦ୍ଦିଷ୍ଟ ଜେନେଟିକ୍ ପରିସ୍ଥିତି ସହିତ ଜଡ଼ିତ ସମ୍ଭାବ୍ୟ ବିପଦ ବିଷୟରେ ଶିକ୍ଷା ପ୍ରଦାନ କରିବେ। ଦମ୍ପତିମାନେ ସେମାନଙ୍କ ପାଇଁ ଉପଲବ୍ଧ ପ୍ରଭାବ ଏବଂ ବିକଳ୍ପ ବିଷୟରେ ଭଲ ଭାବରେ ବୁଝିପାରିବେ। जीन कैरियर यानी परीक्षा संभाव्य संभाव्य पितामाताଙ୍କୁ पितामाताଙ୍କୁ इसकी मदद ଦୁଇଟି से होने वाली ତ୍ରୁଟିପୂର୍ଣ୍ଣ माता ଜିନ୍ पिता को କପି उनके ପ୍ରତ୍ୟେକ भविष्य के ପିତାମାତାଙ୍କ बच्चे ଠାରୁ को उन ସେମାନଙ୍କ दोनों से ଭବିଷ୍ୟତ ऐसी दो ସନ୍ତାନକୁ जीन ଯିବାର प्रतियां मिलने ବିପଦ के ବିଷୟରେ खतरे की ଜାଣିବାରେ जानकारी ସାହାଯ୍ୟ मिलेगी, କରେ, जिनसे ଯିଏକି बच्चे को ରୋଗ बीमारी ଦ୍ୱାରା होती है। ପ୍ରଭାବିତ ହେବ। जेनेटिक कैरियर्स उन लोगों को ଜେନେଟିକ୍ कहा ବାହକ जाता है ହେଉଛନ୍ତି जिनमें ସେହି ଲୋକ खराब जीन ଯେଉଁମାନଙ୍କର यानी ଏକ वंशाणु ତ୍ରୁଟିପୂର୍ଣ୍ଣ की एक ଜିନ୍ର प्रति ଗୋଟିଏ होती है, କପି ଥାଏ, लेकिन କିନ୍ତୁ अक्सर उसके ସାଧାରଣତଃ कोई ଲକ୍ଷଣ लक्षण ଦେଖାଯାଏ नहीं पाए ନାହିଁ। जाते। ନିମ୍ନଲିଖିତଗୁଡ଼ିକ ହେଉଛି ଜେନେଟିକ୍ କାଉନସେଲିଂର କିଛି ପ୍ରମୁଖ କାରଣ। କ୍ରୋମୋଜୋମାଲ ବା ବଂଶଗତ ଅସ୍ୱାଭାବିକତାର ପାରିବାରିକ ଇତିହାସ, ଉନ୍ନତ ମାତୃବୟସ ଯେଉଁଠାରେ ରୋଗୀ ଅତି କମ୍ରେ 35 ବର୍ଷ ବୟସର ଅଟନ୍ତି, ବର୍ତ୍ତମାନ ଗର୍ଭାବସ୍ଥା ସମୟରେ ଆଶା କରାଯାଉନଥିବା ରକ୍ତ, ଏକ ଅଲ୍ଟ୍ରାସାଉଣ୍ଡ ଫଳାଫଳ ଏକ ଜନ୍ମଗତ ଅସଙ୍ଗତି କିମ୍ବା ଜେନେଟିକ୍ ଲକ୍ଷଣକୁ ପ୍ରକାଶ କରେ, ଶିଶୁର ଜେନେଟିକ୍ ସମସ୍ୟା ହେବାର ସମ୍ଭାବନା ନିର୍ଦ୍ଧାରଣ କରିବା ପାଇଁ ଜେନେଟିକ୍ ରୋଗବାହକ ପରୀକ୍ଷା କିମ୍ବା ସ୍କ୍ରିନିଂ କରିବାର ବ୍ୟକ୍ତିଗତ ପସନ୍ଦ, ଅତୀତର ଏକ ଅସ୍ୱାଭାବିକ ଗର୍ଭାବସ୍ଥା। ନନ୍ ଇନଭେସିଭ୍ ପ୍ରିନେଟାଲ ଟେଷ୍ଟିଂ। ଗର୍ଭାବସ୍ଥାର ଭ୍ରୂଣର କ୍ରୋମୋଜୋମାଲ ଅସ୍ୱାଭାବିକତା ଏବଂ ଜେନେଟିକ୍ ବ୍ୟାଧି ଚିହ୍ନଟ କରିବା ପାଇଁ ଏନ୍ଆଇପିଟି ପଦ୍ଧତି ଏକ କମ୍ ଇନଭେସିଭ୍ ଏବଂ ସୁରକ୍ଷିତ ପଦ୍ଧତି ପ୍ରଦାନ କରେ। ଏନ୍ଆଇପିଟି ପଦ୍ଧତିରେ ମାଙ୍କ ରକ୍ତରେ ପ୍ରବାହିତ ଭ୍ରୂଣ ଡିଏନ୍ଏକୁ ବିଶ୍ଳେଷଣ କରାଯାଏ। ଏହି ପରୀକ୍ଷାରେ କ୍ରୋମୋଜୋମାଲ ଅସ୍ୱାଭାବିକତା ଯେପରିକି ଡାଉନ୍ ସିଣ୍ଡ୍ରୋମ୍, ଏଡୱାର୍ଡ ସିଣ୍ଡ୍ରୋମ୍ ଏବଂ ପଟାଉ ସିଣ୍ଡ୍ରୋମ୍ ସହିତ ଅନ୍ୟ କେତେକ ବଂଶଗତ ରୋଗକୁ ଚିହ୍ନଟ କରାଯାଇପାରେ। Non invasive prenatal genetic screening. ଏକ, ଗର୍ଭାବସ୍ଥାରେ ସ୍କ୍ରିନିଂ ପରୀକ୍ଷା ମାଧ୍ୟମରେ ନିର୍ଦ୍ଦିଷ୍ଟ ଚିକିତ୍ସା ବ୍ୟାଧି ପାଇଁ ଏକ ବ୍ୟକ୍ତିଗତ ବିପଦ ଆକଳନ ପ୍ରଦାନ କରାଯାଏ। ଦୁଇ, ରକ୍ତ ପରୀକ୍ଷା ଏବଂ ଅଲ୍ଟ୍ରାସାଉଣ୍ଡ ସାଧାରଣତଃ ଉପଲବ୍ଧ ଜେନେଟିକ୍ ସ୍କ୍ରିନିଂ କୌଶଳ ଏବଂ ଏହା ଗର୍ଭାବସ୍ଥା ପାଇଁ କୌଣସି ବିପଦ ବହନ କରେ ନାହିଁ। ତିନି, ଏକ ନେଗେଟିଭ୍ ମାନେ ସାଧାରଣ ସ୍କ୍ରିନିଂ ଫଳାଫଳ ସୂଚିତ କରେ ଯେ ପିତାମାତାଙ୍କ ଏକ ନିର୍ଦ୍ଦିଷ୍ଟ ଡାକ୍ତରୀ ଅବସ୍ଥାରେ ସନ୍ତାନ ଜନ୍ମ କରିବାର ସମ୍ଭାବନା ହ୍ରାସ ପାଇଥାଏ, କିନ୍ତୁ ଏହା ଏକ ସୁରକ୍ଷିତ ଗର୍ଭଧାରଣକୁ ସୁନିଶ୍ଚିତ କରେ ନାହିଁ। ଚାରି, ଯଦି ପିତାମାତାଙ୍କ ପାଇଁ ସ୍କ୍ରିନିଂ ପରୀକ୍ଷାରେ ପଜିଟିଭ୍ ମାନେ ଅସ୍ୱାଭାବିକ ଫଳାଫଳ ଦେଖାଯାଏ, ତେବେ ଅତିରିକ୍ତ ସୂଚନା ପାଇଁ ଡାୟଗ୍ନୋଷ୍ଟିକ୍ ପରୀକ୍ଷା ପରାମର୍ଶ ଦିଆଯାଏ। ପ୍ରିନେଟାଲ ଜେନେଟିକ୍ ଟେଷ୍ଟିଂ। କ୍ରୋମୋଜୋମାଲ ଅସ୍ୱାଭାବିକତା ବା ଜେନେଟିକ୍ ରୋଗର ନିର୍ଣ୍ଣୟ ନିଶ୍ଚିତ କରିବା ପାଇଁ ଡାୟଗ୍ନୋଷ୍ଟିକ୍ ପରୀକ୍ଷା ବ୍ୟବହାର କରାଯାଏ। ସାଧାରଣତଃ ଗର୍ଭାବସ୍ଥାର ଦ୍ୱିତୀୟ ତ୍ରୟମାସିକରେ ଏହି ପରୀକ୍ଷା କରାଯାଇଥାଏ। ଆମ୍ନିଓସେଣ୍ଟେସିସ୍। ଏହି ପରୀକ୍ଷଣରେ ଭ୍ରୂଣ ଚାରିପଟରୁ ଆମ୍ନିଓଟିକ୍ ତରଳ ପଦାର୍ଥର ଏକ ଛୋଟ ନମୁନା ନେବା ଏବଂ କ୍ରୋମୋଜୋମାଲ ଅସ୍ୱାଭାବିକତା କିମ୍ବା ଜେନେଟିକ୍ ବ୍ୟାଧି ଯାଞ୍ଚ କରିବା ପାଇଁ ଭ୍ରୂଣକୋଷଗୁଡ଼ିକର ବିଶ୍ଳେଷଣ ଅନ୍ତର୍ଭୁକ୍ତ। କ୍ରୋନିକ୍ ଭାଇଲସ୍ ସାମ୍ପଲିଂ। ଏହି ପରୀକ୍ଷଣରେ ପ୍ଲାସେଣ୍ଟାରୁ ଟିସ୍ୟୁର ଏକ ଛୋଟ ନମୁନା ନେବା ଏବଂ କ୍ରୋମୋଜୋମାଲ ଅସ୍ୱାଭାବିକତା କିମ୍ବା ଜେନେଟିକ୍ ବ୍ୟାଧି ଯାଞ୍ଚ କରିବା ପାଇଁ ଭ୍ରୂଣକୋଷଗୁଡ଼ିକର ବିଶ୍ଳେଷଣ ଅନ୍ତର୍ଭୁକ୍ତ। ଆଇଭିଏଫ୍ ସମୟରେ ଜେନେଟିକ୍ ସ୍କ୍ରିନିଂ। ଆଇଭିଏଫ୍ ଚକ୍ର ସମୟରେ ଗର୍ଭାଶୟକୁ ସ୍ଥାନାନ୍ତର କରିବା ପୂର୍ବରୁ ନିଷିଦ୍ଧ ଭ୍ରୂଣ ଉପରେ ଜେନେଟିକ୍ ପରୀକ୍ଷା କରିବାକୁ ସୁପାରିଶ କରାଯାଏ। ଆଇଭିଏଫ୍ ଚକ୍ର ସମୟରେ ଯାଞ୍ଚ ପ୍ରକାରର ଜେନେଟିକ୍ ପରୀକ୍ଷା କରିବାକୁ ପରାମର୍ଶ ଦିଆଯାଏ। 1, ପିଜିଟିଏ, ଯାହାକି pre implantation genetic testing aneuploidy। 2, PGTM, ଯାହାକି pre implantation genetic testing monogenic। 3, PGTSR, ଯାହାକି pre implantation genetic testing structural rearrangement। 4, ERA, ଯାହା ହେଉଛି ଏଣ୍ଡୋମେଟ୍ରିଆଲ ରିସେପ୍ଟିଭିଟି ଆନାଲିସିସ୍। 5, ଗର୍ଭପାତ ସ୍କ୍ରିନିଂ, ଯାହା ଗର୍ଭଧାରଣ ଜେନେଟିକ୍ ପରୀକ୍ଷାର ଉତ୍ପାଦ ସିଏମ୍ଏ, ଡବ୍ଲ୍ୟୁଇଏସ୍ ଆଉ ସିଇଏସ୍। ଭ୍ରୂଣରେ ଆନ୍ୟୁପ୍ଲଏଡି ବା ସଂଖ୍ୟାଗତ କ୍ରୋମୋଜୋମାଲ ଅସ୍ୱାଭାବିକତା ଖୋଜିବା ପାଇଁ ବ୍ୟବହୃତ ଏକ ଜେନେଟିକ୍ ପରୀକ୍ଷା। ଗର୍ଭାଶୟରେ ପ୍ରତିରୋପଣ କରିବା ପୂର୍ବରୁ ଭ୍ରୂଣର ଏହି ପରୀକ୍ଷା କରାଯାଇଥାଏ। ଆଇଭିଏଫ୍ ଚିକିତ୍ସା ଚକ୍ର ସମୟରେ ସୃଷ୍ଟି ହୋଇଥିବା ପ୍ରତ୍ୟେକ ଭ୍ରୂଣକୁ ବିଶ୍ଳେଷଣ କରି ଚୟନମୂଳକ ସ୍ଥାନାନ୍ତର ପାଇଁ କ୍ରୋମୋଜୋମାଲ ଆନ୍ୟୁପ୍ଲଏଡି ମୁକ୍ତ ଭ୍ରୂଣ ଚିହ୍ନଟ କରିବା ସମ୍ଭବ। ଫଳରେ ଗର୍ଭପାତ ହାର ହ୍ରାସ ପାଇଥିବା ବେଳେ ପ୍ରତି ସ୍ଥାନାନ୍ତରରେ ଗର୍ଭଧାରଣ ହାର ବୃଦ୍ଧି ପାଉଛି। PGTM, pre implantation genetic testing monogenic। ଏଥିରେ ନିର୍ଦ୍ଦିଷ୍ଟ ମୋନୋଜେନିକ୍ ରୋଗ, ଯେପରିକି ଥାଲାସିମିଆ, ହିମୋଫିଲିଆ ଏବଂ କେତେକ ପ୍ରକାରର ମାଂସପେଶୀ ଡିଷ୍ଟ୍ରୋଫି ପାଇଁ ଭ୍ରୂଣର ସ୍କ୍ରିନିଂ ଅନ୍ତର୍ଭୁକ୍ତ ହୋଇଥାଏ। ଏହି ରୋଗର ପାରିବାରିକ ଇତିହାସ ଥିବା ଦମ୍ପତିମାନଙ୍କ ପାଇଁ କିମ୍ବା ଯେଉଁମାନେ ପୂର୍ବରୁ ଏକ ସନ୍ତାନ ପାଇଥିବେ ଓ ଅସୁରକ୍ଷିତ ସନ୍ତାନ ରହିଥିବ, ସେମାନଙ୍କ ପାଇଁ ଲାଭଦାୟକ ଅଟେ। ସହାୟକ ପ୍ରଜନନ ପ୍ରଯୁକ୍ତିବିଦ୍ୟା ମାଧ୍ୟମରେ ବିକଶିତ ପ୍ରତ୍ୟେକ ଭ୍ରୂଣର ଏହି ନିର୍ଦ୍ଦିଷ୍ଟ ମୋନୋଜେନିକ୍ ରୋଗ ପାଇଁ ପରୀକ୍ଷା କରାଯାଏ। ରୋଗଯୁକ୍ତ ଶିଶୁ ଜନ୍ମ ହେବା ପାଇଁ କେବଳ ଅଣପ୍ରଭାବିତ କିମ୍ବା ସୁସ୍ଥ ଭ୍ରୂଣ ପ୍ରତିରୋପଣ କରାଯାଏ। ସଫଳତା ହାରକୁ ଆହୁରି ବଢ଼ାଇବାକୁ ଏହାକୁ ପିଜିଟିଏର ମିଶ୍ରଣରେ ବ୍ୟବହାର କରାଯାଇପାରିବ। PGTSR, pre implantation genetic testing ଗଠନଗତ ରିଆରେଞ୍ଜମେଣ୍ଟ। କ୍ରୋମୋଜୋମାଲ ପୁନର୍ବିନ୍ୟାସ ଥିବା ଲୋକମାନେ, ଯାହା ଆମର ଜେନେଟିକ୍ ପଦାର୍ଥକୁ ସ୍ୱାଭାବିକ ଆକାର କିମ୍ବା ବ୍ୟବସ୍ଥା ରଖେ ନାହିଁ, ସେମାନଙ୍କୁ ପିଜିଟିଏସ୍ଆର୍ କିମ୍ବା pre implantation genetic testing structural ପୁନର୍ଗଠନ ସହିତ ପରୀକ୍ଷା କରାଯାଏ। ଏହି ବ୍ୟକ୍ତିମାନେ ଅସନ୍ତୁଳିତ କ୍ରୋମୋଜୋମ୍ ଗଠନ ସହିତ ଭ୍ରୂଣ ବିକଶିତ ହେବାର ଆଶଙ୍କା ଥାଏ। ଏହି ଅକ୍ଷମ ଭ୍ରୂଣ ଏକାଧିକ ଗର୍ଭପାତର କାରଣ ହୋଇପାରେ। ପିଜିଟିଏସ୍ଆର୍ ଏଭଳି ନିର୍ଦ୍ଦିଷ୍ଟ ପୁନର୍ଗଠନ ପାଇଁ ଭ୍ରୂଣ ସ୍କ୍ରିନିଂ କରି ସ୍ଥାନାନ୍ତର ପାଇଁ ସୁସ୍ଥ ଭ୍ରୂଣ ଚୟନ କରିବାରେ ସାହାଯ୍ୟ କରିପାରେ। ଇଆର୍ଏ, ଏଣ୍ଡୋମେଟ୍ରିଆଲ ରିସେପ୍ଟିଭିଟି ଆନାଲିସିସ୍। ଏହା ଏକ ଜେନେଟିକ୍ ପରୀକ୍ଷା, ଯାହାକି ଏକ ଆଇଭିଏଫ୍ ଚକ୍ର ସମୟରେ ଭ୍ରୂଣ ସ୍ଥାନାନ୍ତର କରିବାର ସର୍ବୋତ୍ତମ ଦିନ ଚିହ୍ନଟ କରେ। ଏଣ୍ଡୋମେଟ୍ରିଆଲ ବାୟୋପ୍ସି ପାଇବା ପାଇଁ ଡାକ୍ତର ଆପଣଙ୍କର ଆଇଭିଏଫ୍ କିମ୍ବା ଫ୍ରିଜ୍ ହୋଇଥିବା ଭ୍ରୂଣ ସ୍ଥାନାନ୍ତର କିମ୍ବା ଏଫ୍ଇଟି ଚକ୍ର ପୂର୍ବରୁ ଏକ ମକ୍ ଭ୍ରୂଣ ସ୍ଥାନାନ୍ତର ଚକ୍ର ପ୍ରସ୍ତୁତ କରନ୍ତି। ପରବର୍ତ୍ତୀ ସ୍ଥାନାନ୍ତର ଚକ୍ରରେ ଭ୍ରୂଣ ପ୍ରତିରୋପଣ କେବେ ଚେଷ୍ଟା କରାଯିବ, ତାହା ସ୍ଥିର କରିବା ପାଇଁ ଜଣେ ମହିଳାଙ୍କ ଏଣ୍ଡୋମେଟ୍ରିଆଲ ଲାଇନ୍ର ଏକ ଛୋଟ ନମୁନା ନିଆଯାଏ ଏବଂ ମଲିକ୍ୟୁଲର ବିଶ୍ଳେଷଣ ପାଇଁ ଏକ ଲ୍ୟାବ୍କୁ ପଠାଯାଏ। ଗର୍ଭପାତ ପରେ କ୍ରୋମୋଜୋମାଲ ଅସ୍ୱାଭାବିକତା ପାଇଁ ପରୀକ୍ଷା। ବାରମ୍ବାର ଗର୍ଭଧାରଣ ହରାଇଥିବା ଦମ୍ପତିଙ୍କ ପାଇଁ ଗର୍ଭପାତ ସ୍କ୍ରିନିଂ ସୁପାରିଶ କରାଯାଏ, ଯାହା ଦୁଇ କିମ୍ବା ଅଧିକ ଗର୍ଭପାତ କରିବା ଭାବରେ ବ୍ୟାଖ୍ୟା କରାଯାଏ। ଅଧିକାଂଶ ଗର୍ଭପାତ କ୍ରୋମୋଜୋମାଲ ଅସ୍ୱାଭାବିକତା ପାଇଁ ଦାୟୀ। ତେଣୁ ଗର୍ଭଧାରଣର ଉତ୍ପାଦ ପିଓସି ପରୀକ୍ଷା କରିବା ଦ୍ୱାରା ସାଧାରଣତଃ ଗର୍ଭପାତର ଜେନେଟିକ୍ କାରଣ ନିଶ୍ଚିତ ହୋଇଥାଏ। ଯଦି ଆପଣ ଏକାଧିକ ଗର୍ଭପାତ ଅନୁଭବ କରିଛନ୍ତି, ପିଓସି ପରୀକ୍ଷା କରିବା କେବଳ ଆପଣଙ୍କୁ କାରଣ ବୁଝିବାରେ ସାହାଯ୍ୟ କରିପାରିବ ନାହିଁ, ବରଂ ଭବିଷ୍ୟତରେ ଗର୍ଭଧାରଣର ସମ୍ଭାବନାକୁ ବଢ଼ାଇବା ପାଇଁ କାର୍ଯ୍ୟକ୍ଷମ ସୂଚନା ମଧ୍ୟ ପ୍ରଦାନ କରିପାରିବ। ପିଓସି ଡିମ୍ବାଣୁ ଏବଂ ଶୁକ୍ରାଣୁ ମଧ୍ୟରେ ମିଳନର ଉତ୍ପାଦକୁ ବୁଝାଏ। ଗର୍ଭାବସ୍ଥାର 8 ସପ୍ତାହରୁ ପିଓସି ନମୁନା ମିଳିପାରିବ। ଯେତେବେଳେ ପିଓସି ପରୀକ୍ଷା କରାଯାଏ, ଏହା ଆକଳନ କରାଯାଏ ଯେ ପ୍ରାରମ୍ଭିକ ଗର୍ଭାବସ୍ଥା କ୍ଷତିର 60% କ୍ରୋମୋଜୋମାଲ ଅସ୍ୱାଭାବିକତା ସହିତ ଜଡ଼ିତ। ଯଦି ଆପଣଙ୍କର ଏକାଧିକ ଗର୍ଭପାତ ହୋଇଛି, ପିଓସି ପରୀକ୍ଷା କରିବା କେବଳ ଆପଣଙ୍କୁ ବୁଝିବାରେ ସାହାଯ୍ୟ କରିପାରେ ନାହିଁ, ବରଂ ଭବିଷ୍ୟତରେ ଗର୍ଭଧାରଣର ସମ୍ଭାବନାକୁ ଉନ୍ନତ କରିବା ପାଇଁ କ୍ରିୟାଶୀଳ ସୂଚନା ମଧ୍ୟ ପ୍ରଦାନ କରିପାରେ। ଭ୍ରୂଣ ମୃତ୍ୟୁ ବା ଗର୍ଭପାତ ପାଇଁ କ୍ରୋମୋଜୋମାଲ କାରଣ ନିର୍ଣ୍ଣୟ ପାଇଁ ଜେନେଟିକ୍ ପରୀକ୍ଷା କୌଶଳ ଅନ୍ତର୍ଭୁକ୍ତ। କ୍ୟାରିଓଟାଇପିଂ। ଏକ କ୍ୟାରିଓଟାଇପିଂ ହେଉଛି ଏକ ଜେନେଟିକ୍ ପରୀକ୍ଷଣ ପଦ୍ଧତି ଯାହା କ୍ରୋମୋଜୋମର ସଂଖ୍ୟା ଏବଂ ଗଠନକୁ ବିଶ୍ଳେଷଣ କରେ, ଯାହା ଆନିଓପ୍ଲଏଡିସ୍, କ୍ରୋମୋଜୋମ୍ ସଂଖ୍ୟାରେ ଅସ୍ୱାଭାବିକତା ଏବଂ ଗର୍ଭଧାରଣ ପରେ ଉତ୍ପାଦନରେ ବୃହତ ଆକାରର କ୍ରୋମୋଜୋମାଲ ଗଠନମୂଳକ ଅସ୍ୱାଭାବିକତାକୁ ଚିହ୍ନଟ କରେ। କ୍ରୋମୋଜୋମାଲ ମାଇକ୍ରୋଆରେ, ସିଏମ୍ଏ। ଏକ କ୍ରୋମୋଜୋମାଲ ମାଇକ୍ରୋଆରେ, ସିଏମ୍ଏ, ହେଉଛି ଏକ ଜେନେଟିକ୍ ପରୀକ୍ଷଣ କୌଶଳ ଯାହା ଗର୍ଭଧାରଣର ସମ୍ଭାବ୍ୟ ଜେନେଟିକ୍ କାରଣଗୁଡ଼ିକ ଚିହ୍ନଟ କରିବା ପାଇଁ ଗର୍ଭଧାରଣର ଉତ୍ପାଦରେ ଜେନେଟିକ୍ ପଦାର୍ଥର କ୍ଷୁଦ୍ର ଡିଲିଏସନ୍ ବା ଡୁପ୍ଲିକେସନ୍ ସଂଖ୍ୟା ପରିବର୍ତ୍ତନ, ସିଏନ୍ଭି ଭାବରେ ଜଣାଶୁଣାକୁ ଚିହ୍ନଟ କରିଥାଏ। କ୍ଲିନିକାଲ ଏକ୍ସୋମ୍ ସିକ୍ୱେନ୍ସିଂ, ସିଇଏସ୍। ଏକ ଜେନେଟିକ୍ ପରୀକ୍ଷଣ ପଦ୍ଧତି ଯାହା ଜିନୋମ୍ର ପ୍ରୋଟିନ୍ କୋଡିଂ ଅଞ୍ଚଳକୁ ପରୀକ୍ଷଣ କରେ, ଯାହା ଏକ୍ସନ୍ ଭାବରେ ଜଣାଶୁଣା ଜିନ୍ଗୁଡ଼ିକର ଭିନ୍ନତା ଚିହ୍ନଟ କରିବାକୁ, ଯାହା ଗର୍ଭଧାରଣ କିମ୍ବା ଅନ୍ୟାନ୍ୟ ଜେନେଟିକ୍ ବ୍ୟାଧି ସହିତ ଜଡ଼ିତ ହୋଇପାରେ, ଏହାକୁ ନିରୂପଣ କରାଯାଇଥାଏ। ଗର୍ଭଧାରଣର ଉତ୍ପାଦଗୁଡ଼ିକରେ ଗର୍ଭପାତର ସମ୍ଭାବ୍ୟ ଜେନେଟିକ୍ କାରଣଗୁଡ଼ିକୁ ଚିହ୍ନିବା ପାଇଁ ଏହାକୁ ବ୍ୟବହାର କରାଯାଇପାରିବ। ସିଇଏସ୍ ହେଉଛି ପୂରା ଏକ୍ସୋମ୍ କ୍ରମ ଡବ୍ଲ୍ୟୁଇଏସ୍ର ସବସେଟ୍। ହୋଲ୍ ଏକ୍ସୋମ୍ ସିକ୍ୱେନ୍ସିଂ, ଡବ୍ଲ୍ୟୁଇଏସ୍। ଏକ ବିସ୍ତୃତ ଜେନେଟିକ୍ ପରୀକ୍ଷଣ ପଦ୍ଧତି ଯାହା ଗର୍ଭଧାରଣର ଉତ୍ପାଦରେ ଗର୍ଭଧାରଣରେ ସହାୟକ ହେଉଥିବା ସମ୍ଭାବ୍ୟ ଜେନେଟିକ୍ କାରଣଗୁଡ଼ିକ ଚିହ୍ନଟ କରିବା ପାଇଁ ଜିନୋମ୍ର ସମ୍ପୂର୍ଣ୍ଣ ପ୍ରୋଟିନ୍ କୋଡିଂ ଅଂଶକୁ ଯାଞ୍ଚ କରିଥାଏ।